ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଅନୁଷ୍ଠିତ। ନୂଆଗାଁ ବ୍ଲକ ପରିସରରେ ଥିବା ସଭାଗୃହରେ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ପିଏ ଆଇଟିଡିଏ ପାନପୋଷରୁ ନୋଡାଲ ଅଫିସର ଭାବେ ବିକ୍ରାନୀ କିସ୍ପଟା ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନୂଆଗାଁ ବିଡିଓ ଜ୍ୟୋତି ବିକାଶ ଦାସ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ 20ଟି ଗ୍ରାମ ପଞ୍ଚାୟତରୁ ସରପଞ୍ଚ, ପିଇଓ, ଏଡିଓ, ଜବ୍ କାର୍ଡଧାରୀମାନେ ଉପସ୍ଥିତ ଥିଲେ। ଜବ୍ କାର୍ଡଧାରୀମାନେ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିଥିଲେ। କେତେକ ଅଭିଯୋଗକୁ ନୋଡାଲ ଅଫିସର ଘଟଣାସ୍ଥଳରେ ସମାଧାନ କରିଥିବା ବେଳେ ଆଉ କେତେକ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଥିଲେ। ଶେଷରେ ଏପିଓ ଶ୍ରଦ୍ଧାଞ୍ଜଳି ପତି ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ନୂଆଗାଁରୁ ବସନ୍ତ କୁମାର ଜେନା, ଶାସକ ପ୍ରଶାସକ ସମାଚାର। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା? ମୁଁ ପିଆଇଟିଡିଏ ପାନପୋଷ। ନାଁଟା? ବିକ୍ରାନୀ କିସ୍ପଟା। କ'ଣ କାର୍ଯ୍ୟରେ ଅଛନ୍ତି? ପିଆଇଟିଡିଏ ପାନପୋଷ ଅଛି। ଆଚ୍ଛା, ଆଜି ଏଠି କ'ଣ କାର୍ଯ୍ୟକ୍ରମ ହେଉଥିଲା? ଆଜି ଆମର ନୂଆଗାଁ ପଞ୍ଚାୟତ ସମିତିରେ ଆମର ଏମ୍ଜିଏନ୍ଆର୍ଇଜିଏସ୍ର ପବ୍ଲିକ୍ ହିୟରିଂ ଥିଲା। ତ ସେଥିରେ ମୁଁ ନୋଡ଼ାଲ ଅଫିସର ଥିବାରୁ ମୁଁ ଆଜି ଆସିକି ପ୍ରେଜେଣ୍ଟ ହେଇଥିଲି ଆଉ ବହୁତ ସୁରୁଖୁରୁରେ ଆମର ଏ ସମୀକ୍ଷା କାର୍ଯ୍ୟଟି ଆଜି ଶେଷ ହୋଇଛି। ଏଥିରେ ଆପଣଙ୍କର କ'ଣ କ'ଣ ବିଶେଷ ଅଭିଯୋଗ ଥିଲା? ଅଭିଯୋଗ କହିଲେ ଆମର ଆକ୍ଚୁଆଲି ଯେଉଁ ପବ୍ଲିକ୍ ହିୟରିଂଟା ହେଲା, ଆମର ଭିଆର୍ପି ଏବଂ ବିଏସ୍ଏ ଯେଉଁ ଅଛନ୍ତି ବ୍ଲକ୍ ଲେଭେଲର, ସେମାନେ ସବୁ ଆମର 1 ଏପ୍ରିଲ 2025ରୁ ଆମର 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଆମର ଏମ୍ଜିଏନ୍ଆର୍ଇଜିଏସ୍ରେ ଯେତିକି ପ୍ରୋଜେକ୍ଟ ୱାର୍କ ହେଇଛି, ତାର ସେମାନେ ପଞ୍ଚାୟତ ଟୁ ପଞ୍ଚାୟତ ବୁଲିକି ବ୍ଲକର ବି ଏବଂ ଲାଇନ୍ ଡିପାର୍ଟମେଣ୍ଟର ବି ଯେଉଁ କାର୍ଯ୍ୟ ଗୁଡ଼ିକ ହେଇଛି, ତାର ସେମାନେ କେସ୍ ରେକର୍ଡ଼ ଚେକ୍ କରିଥିଲେ, ଫିଲ୍ଡ ବି ବୁଲିଥିଲେ ଏବଂ ତାର ହିଁ ଆଜି ସମୀକ୍ଷା ବୈଠକଟି ହେଇଥିଲା। ଶ୍ରମିକମାନେ ପଇସା ପାଇନାହାନ୍ତି, ସେ ବିଷୟରେ ବିଶେଷ କରି ସମସ୍ୟା ଆସିଥିଲା। ସେ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍? ଶ୍ରମିକମାନେ ପଇସା ପାଇନାହାନ୍ତି କହିଲେ ସେଇଟା ଆମର ଆକ୍ଚୁଆଲି ସେଣ୍ଟରରୁ ପଇସାଟି ଆସେ। ତ ଆମର ଜାନୁଆରୀ ପର୍ଯ୍ୟନ୍ତ କ୍ଲିଅର୍ ହେଇଯାଇଛି ଯେତେ ଲେବର ପେମେଣ୍ଟ ଥିଲା। ଜାନୁଆରୀ ପରଠୁ ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା ଟାଇମଲି ଆସିପାରିନି। ସେଇଟା ଯେମିତି ଆସିଯିବ ସେଣ୍ଟରରୁ। କେତେ ଦିନ ଭିତରେ ଆସିବ ବୋଲି ଆଶା ରଖିଛନ୍ତି? ଆମେ ଭାବୁଛୁ ମାସେ ଭିତରେ ନିହାତି ପଳେଇ ଆସିବ ମାନେ ଏପ୍ରିଲ ପଇସାଟା। ଶେଷ ସୁଦ୍ଧା? ହଁ, ଆମେ ପଜିଟିଭ୍ ଅଛୁ। ଏପ୍ରିଲ ଶେଷ ସୁଦ୍ଧା ଆମର ଲେବରମାନେ ସବୁ ତାଙ୍କର ପେମେଣ୍ଟ ପାଇଯିବେ। ସେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାର ବି ପଇସା ଆସିନି ପ୍ରାୟ 2 ବର୍ଷ। ମେଟେରିଆଲ ପେମେଣ୍ଟ? Material। ହଁ, ୟେସ୍, ମେଟେରିଆଲ ପେମେଣ୍ଟର ବି କିଛିଟା ଆସିପାରିନି। ବଟ୍ ଆମର ବ୍ଲକରୁ ଯେଉଁ କାର୍ଯ୍ୟଟି କରିବା କଥା, ମାନେ କି ଆମର ବିଲ୍ ଭାଉଚର ରେଡ଼ି କରିକି ପାଇପଲାଇନରେ ଯେଉଁ ରଖିବା କଥା, ସେମାନେ ଅଲରେଡ଼ି ରଖିଦେଇଛନ୍ତି। ପୁଣି ବି ଜଣାପଡ଼ିଲା କିଛିଟା ଟେକ୍ନିକାଲ ଏରର୍ ପାଇଁ ଆମର ଏଫ୍ ଟି ଓ ବି କରାହେଇଥିଲା, ସେଗୁଡ଼ାକ ବି କିଛିଟା ରିଜେକ୍ଟ ହେଇଯାଇଛି, ଯେଉଁଥିପାଇଁ କି ଆଉ ଥରେ ଏଫ୍ ଟି ଓ କରିବା ପାଇଁ ପଡ଼ିବ। ଆଉ ଆମେ ବି ହୋପଫୁଲ୍ ଅଛୁ କି ନିଶ୍ଚିତ ଭାବରେ ମେଟେରିଆଲ ପେମେଣ୍ଟ ମିଳିଯିବ ଲୋକଙ୍କୁ। ଧନ୍ୟବାଦ ମ୍ୟାଡ଼ାମ୍। ଧନ୍ୟବାଦ।